ପ୍ରଦାନ କରିବା ଏହି ଅନୁସାରେ ସମ୍ମାନିତ କରିବା। ଏବଂ ଅନୁରୋଧ ରଖିବି ଦଶପଲ୍ଲା ପଡ଼ିଆର ଟିକାକରଣ ସଭାପତି ଏବଂ ଅନ୍ୟ ଶାସନମାନଙ୍କୁ ମଞ୍ଚକୁ ଆସିବେ ଏବଂ ଆମର ମୁଖ୍ୟ ଅତିଥି ଏବଂ ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ବେହେରାଙ୍କ ହାତରୁ ସମ୍ବର୍ଦ୍ଧିତ ହେବେ। ଆମ ମାନଙ୍କ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣକାନ୍ତ ସାହୁ ମାନନୀୟ ମନ୍ତ୍ରୀ ସମନ୍ୱୟ ବିଭାଗ ଓଡ଼ିଶା ସରକାର। ଆମ ବର୍ତ୍ତମାନ ଦଶପଲ୍ଲା ଟିକାକରଣ ସଭାପତି ଏବଂ ଅନ୍ୟ ଶାସନମାନଙ୍କୁ ମଞ୍ଚ ସମ୍ବର୍ଦ୍ଧିତ କରିପାରିବେ। ଦଶପଲ୍ଲାର ଲୋକପ୍ରିୟ କିଭଳି ଭାବେ ଶାନ୍ତିଶୃଙ୍ଖଳ ସହକାରେ ହେବ ଏହି ହାଇଲାଇଟ୍ ପ୍ରଚେଷ୍ଟା କରିବା ଚାଲିଛି। ଯେତେବେଳେ ଅର୍ଥର ଆବଶ୍ୟକତା ପଡ଼େ ଆଗରେ ବାହାଘର କରିବି ଏବଂ ଗୋଟେ କଥା କୁହନ୍ତି ଯାହାର ଭଲ କରେ। ତେଣୁ ଏହି ସଭାରେ ଆମେ ଭାଇମାନଙ୍କୁ ମଞ୍ଚ ଉପରେ ପାଇଛୁ। बहुत बहुत धन्यवाद। अनुरोध रखिए श्रीयुक्त आनंद चंद्र बेहेरा सरकार धन्यवाद आपको प्रदान करेंगे। आज लंकापल्ली महोत्सव उपस्थित आम मुख्य आकर्षक ओडिशा सरकार नियुक्ति विभाग मंत्री सुशासन कुमार सहमोद जे आमମାନଙ୍କର ଆତିଥ୍ୟ ଗ୍ରହଣ କରିଛି ଏବଂ ଆମ ଓଡ଼ିଆ ଅଞ୍ଚଳକୁ ଭଲ ପାଇବାର ସହଯୋଗ ଦେଇଛି। ଆମ ପାଖରେ ପହଞ୍ଚିଛି ତାକୁ ଆମେ ଆମ ଅଞ୍ଚଳ ତରଫରୁ ଅଶେଷ ଧନ୍ୟବାଦ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ